ଟିଭି ଦେଖିବା ଆଜି ବହୁତ ଦିନ ହେଲା ଟିଭି ଦେଖିନି ଦେଖିବା ଆଜି କ'ଣ ହେଲାଣି ସବୁ କରୋନା ନ୍ୟୁଜ୍ ଦେଖିବା ଦେଖିବା କେତେ କରୋନା ଦେଖି ଦେଶରେ ପହଞ୍ଚିଲାଣି। ଆରେ ନଟିଆ ନ୍ୟୁଜ୍ ଦେଖୁଥିଲେ ନ୍ୟୁଜ୍? ହଁ ବାପା ମୋତେ ଡାକୁଥିଲେ କି? ହଁ ରେ ନଟିଆ ତ ଡାକୁଥିଲି ନ୍ୟୁଜ୍ ଦେଖୁଥିଲି କ'ଣ ସବୁ ହେଲାଣି ଦେଶରେ କରୋନା ସ୍ଥିତି ଯାଇ କେତେ ପହଞ୍ଚିଲାଣି ଯାଇ ସବୁ ବାହାରେ ବୁଲାବୁଲି କରୁଛୁ ଦେଖ ଦେଖ କ'ଣ ସବୁ ହେଲାଣି। ନାଇଁ ବାବା ଥାଉ ନ୍ୟୁଜ୍ କ'ଣ ଦେଖିବି ବା ଫିଲ୍ମ ଫିଲ୍ମ ଦେଖିବି ଆଇଲାଣି ସବୁ ନୂଆ ନୂଆ ଫିଲ୍ମ ଆଉଛି ନ୍ୟୁଜ୍ କ'ଣ ଦେଖିବା କ'ଣ କରିବି ଭାଙ୍ଗା ଫିଲ୍ମ ଦେଖିବୁ ଫିଲ୍ମ ଏବେ ନ୍ୟୁଜ୍ ଦେଖ ଜାଣିପାରିବୁ ଦେଶ ବିଦେଶର କଥା ହେଲା। ହେ ବାପା ତମେ ଦେଖ ନ୍ୟୁଜ୍ ମୁଁ ଦେଖିକି କି କରିମି ହେ। ହଉ ହଉ ନ୍ୟୁଜ୍ ଦେଖିବା ଦରକାର ନାହିଁ ଫିଲ୍ମ ବି ଦେଖିବା ଦରକାର ନାହିଁ ଯା ଘରେ ବସି ପାଠ ପଢ଼ିବୁ ଯା ମୁଁ ବସିକି ଟିଭି ଦେଖୁଛି ତୁ ପାଠ ପଢ଼ିବୁ ଯା। ହଉ ବାପା ମୁଁ ଯାଉଛି। ହଉ ମାଳତୀ ପାଣି ଗ୍ଲାସ୍ ଆଣିଲ। ଆରେ ମୋତେ ଡାକୁଥିଲେ କିରେ? ଆରେ ହଁ ଡାକୁଥିଲି ପାଣି ଗ୍ଲାସ୍ ଆଣିବା ପାଇଁ। ହଉ ହଉ ମୁଁ ଏବେ ନେଇକି ଆସୁଛି। ଏଇ ନିଅ ପାଣି ପିଇ ଦିଅ। ହଁ ହଁ ଦିଅ ମୋତେ ଦିଅ। ହଇ ହଉ ମାଳତୀ ବସୁନ ଟିକେ ଟିଭି ଦେଖିବା। ନାଇଁ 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 ମ ମୁଁ ବର୍ତ୍ତମାନ ରୋଷେଇ କରିବି ରୋଷେଇ ହେଇଟି ଅନାନି ପରେ ରୋଷେଇ କରିବୁ। ଅୟ୍ୟ ଅନନି ବର୍ତ୍ତମାନ ମୁଁ ରୋଷେଇ କରିବି ତମେ କହୁଛ ଟିଭି ଦେଖ ଏମିତି ମାଡ଼ ମାରିବି ଟିଭି ଦେଖିବା ଅନିଶା ତମର ଛାଡ଼ିଯିବ ହେଲା କି କଥା ତମର। ହଉ ହଉ ଯାଅ ତମେ ଯାଅ ରୋଷେଇ କରିବ ଯାଅ। ହଉ ଯାଉଛି ମୁଁ ଯାଉଛି। ଆଜି ମୋ ସ୍ତ୍ରୀ ବି ଟିଭି ଦେଖିବାକୁ ମନା କଲା ମନ ଦୁଃଖରେ କ'ଣ କରିବି। କିଏରେ ବାହାରେ କବାଟ ବାଡ଼ଉଛି ଆସ ଆସ ଭିତରକୁ ଆସ। ଆରେ ଭାଇ ଟିଭି ଦେଖୁଛୁ ନା କ'ଣ ରେ? ହଁ ଭାଇ ଟିଭି ଦେଖିବି ନା କରିବି କ'ଣ ଘରେ ତ ବାହାରି ହଉନି ଆଉ ଖାଲି ବସିବା କଥା ଏଠି ଆଉ ଟିଭି ମୂଳରେ ଆଉ। ହଉ ଆ ବସିକି ଦିନ ଟିଭି ଦେଖିବାରେ। ଆରେ ବେକାର କଥା କହନା ମୋ ମୁଣ୍ଡ କିଣ ଅଛି ବଜାଇ ଦେଇଯିବି କ'ଣ ବୋଲି ତାଳୁ ଫୁଟ ଚୁପ ଥିଲ ଟିଭି ଦେଖ। ଆରେ ଭାଇ ମୋ ସ୍ତ୍ରୀ ଆଜି ଗାଳି ଦେଲା ରେ ଡାକୁଥିଲି ଟିଭି ଦେଖିଥିଲେ ଗାଳି ଦେଲା ହଉ ମନ ଦୁଃଖ କରନା ଟିଭି ଦେଖିବା।